ଆମେ ଓଡ଼ିଆ, ଆମ ପଖାଳ କଂସା ଭାରି ବଢ଼ିଆ। ସତ କହିଲି ନା ସାଙ୍ଗମାନେ, ଆମ ସମସ୍ତଙ୍କର ଓଡ଼ିଆମାନଙ୍କର ସବୁଠୁ ପ୍ରିୟ ଆଉ ପସନ୍ଦ ପଖାଳ। ଆଉ ମୋର ତ ବହୁତ ପସନ୍ଦ ପଖାଳ। ସାଙ୍ଗକୁ ଦେଖନ୍ତୁ ମୁଁ କଳମ ଶାଗ ଭଜା କରିଛି, ତା ସାଙ୍ଗରେ ପିଆଜ ଆଉ ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କା ଦେଇକି ତ କଳମ ଶାଗକୁ ପୁରା ଭଲ ଭାବରେ ଭାଜି ନେଇଛି। ଏପଟେ ମୁଁ ବାଇଗଣକୁ ଗୋଲ ଗୋଲ କରି କାଟିକି ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ବେସନ ଦେଇକି ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇକି ତାୱାରେ ତାକୁ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେଇଛି। ତାପରେ ଏପଟେ ପୋଟଳକୁ ଫାଳ ଫାଳ କରିକି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ଦେଇକି ତାକୁ ଲାଲ ଲାଲ କରିକି ଭାଜି ନେଲି। ତାପରେ ମୁଁ ଅଣ୍ଡା ଆମଲେଟ୍ ଗୋଳେଇକି ସବୁ ରଖିଥିଲି, ତାକୁ କଡ଼େଇରେ ଅଳ୍ପ ତେଲ ଦେଇକି ତାକୁ ଭଲ ଭାବରେ ଭାଜି ନେଲି। ତାପରେ ପଖାଳ ସାଙ୍ଗକୁ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଅଛି, ଆଳୁ, ଟମାଟୋ, ବଡ଼ି, ପିଆଜ, ଲଙ୍କା ଆଉ ତା ସାଙ୍ଗକୁ ରସୁଣ, ଆଉ ତ ଆମର ବାଇଗଣ ଭଜା, ପୋଟଳ ଭଜା, ଅଣ୍ଡା ଆମଲେଟ୍, ଆମ୍ବ ଆଚାର, ତା ସାଙ୍ଗକୁ ପଖାଳ ଭାତ। ଏବେ ପାଗକୁ ଭଲ ଭାବରେ ରେଡ଼ି କରିଦେବି। ପାଣି ଆଉ ରସୁଣ, କଞ୍ଚା ଲଙ୍କା ଦେଇକି ଚକୁଡ଼ା ଆମର ରେଡ଼ି। ସାଙ୍ଗମାନେ ଦେଖନ୍ତୁ ଆଜି ମୁଁ ପଖାଳରେ କ'ଣ କ'ଣ ସବୁ ବନେଇଛି। ଏ ହେଲା ପଖାଳ ଭାତ, ଏ ହେଲା ବଡ଼ି, ଟମାଟୋ, ଦେଶୀ ପିଆଜ ଚକୁଡ଼ା, ଏ କଳମ ଶାଗ, ଏ ବାଇଗଣ ଭଜା, ଏ ଫାଳିକିଆ ପୋଟଳ ଭଜା, ହେଲା ଅଣ୍ଡା ଭଜା। ପଖାଳ ସାଙ୍ଗରେ ଆଚାର ତ ମୋର ବହୁତ ପସନ୍ଦ, ବହୁତ ଟେଷ୍ଟ ହେଇଛି। ପଖାଳ ତ ସବୁ ଜିନିଷ ବହୁତ ବଢ଼ିଆ ହେଇଛି। ଭିଡ଼ିଓଟି ନିହାତି ଭଲ ଲାଗିଲା ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।